ଜୟ ଜଗନ୍ନାଥ। ଆଜି ମୁଁ ଓଡ଼ିଶାର ଏକ ମହାନ ଓ ଅଦ୍ଭୁତ ପରମ୍ପରା ନବକଳେବର ବିଷୟରେ କିଛି କହିବାକୁ ଯାଉଛି। ନବକଳେବର ହେଉଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ସବୁଠାରୁ ପବିତ୍ର ଏବଂ ରହସ୍ୟମୟ ନୀତି। ନବ ଅର୍ଥ ହେଉଛି ନୂତନ ଏବଂ କଳେବର ଅର୍ଥ ହେଉଛି ଶରୀର। ତେଣୁ ନବକଳେବରର ଅର୍ଥ ହେଉଛି ନୂତନ ଶରୀର ଧାରଣ କରିବା। ଯେପରି ମଣିଷ ପୁରୁଣା ଶରୀର ତ୍ୟାଗ କରି ନୂତନ ଜନ୍ମ ନେଇଥାଏ, ସେହିପରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ ନିର୍ଦ୍ଦିଷ୍ଟ ସମୟରେ ନୂତନ ଦାରୁ ବିଗ୍ରହ ଧାରଣ କରନ୍ତି। ଏହି ଅଦ୍ଭୁତ ଲୀଳାକୁ ନବକଳେବର କୁହାଯାଏ। ନବକଳେବରରେ ସେହି ବର୍ଷରେ ଅନୁଷ୍ଠିତ ହୁଏ ଯେତେବେଳେ ପଞ୍ଜିକାରେ ଆଷାଢ଼ ମାସ ପଡ଼େ। ଏହା ସାଧାରଣତଃ 12ରୁ 19 ବର୍ଷ ମଧ୍ୟରେ ଥରେ ହୁଏ। ଏହି ମହାନ ଉତ୍ସବରେ ଆରମ୍ଭ ହୁଏ ବନଯାଗ ଯାତ୍ରା ଦ୍ୱାରା ଦଇତାପତିମାନେ ସେବକମାନଙ୍କ ସହିତ ମା ମଙ୍ଗଳାଙ୍କ ଆଶୀର୍ବାଦ ନେଇ ପବିତ୍ର ଦାରୁ ବୃକ୍ଷ ଖୋଜିବା ପାଇଁ ବାହାରନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ବିଭିନ୍ନ ଦିବ୍ୟ ଚିହ୍ନ ଥିବା ନିମ ବୃକ୍ଷଗୁଡ଼ିକୁ ଚିହ୍ନଟ କରାଯାଏ। ସେହି ପବିତ୍ର ଦାରୁରୁ ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠରେ ନୂତନ ବିଗ୍ରହ ନିର୍ମାଣ କରାଯାଏ। ଏହାପରେ ଆସେ ସବୁଠାରୁ ଗୁପ୍ତ ଓ ରହସ୍ୟମୟ ନୀତି, ବ୍ରହ୍ମ ପରିବର୍ତ୍ତନ। ମଧ୍ୟରାତ୍ରିରେ ଅତ୍ୟନ୍ତ ଗୋପନୀୟ ଭାବେ ପୁରୁଣା ବିଗ୍ରହରୁ ନୂତନ ବିଗ୍ରହକୁ ବ୍ରହ୍ମ ସ୍ଥାନାନ୍ତରଣ କରାଯାଏ। ଏହାପରେ ପୁରୁଣା ବିଗ୍ରହଗୁଡ଼ିକୁ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ ଏବଂ ନୂତନ ବିଗ୍ରହମାନେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ଦର୍ଶନ ନବଯୌବନ ବୋଲି କୁହାଯାଏ। ନବକଳେବର ଆମକୁ ଶିଖାଏ ଯେ ଶରୀର ନିଜର କିନ୍ତୁ ଆତ୍ମା ଅମର। ଏହା ଜନ୍ମ, ମୃତ୍ୟୁ ଏବଂ ପୁନର୍ଜନ୍ମର ଶାଶ୍ୱତ ସତ୍ୟକୁ ପ୍ରକାଶ କରେ। ଏହି ପବିତ୍ର ପରମ୍ପରା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହିମା ଓ ଗୌରବକୁ ପ୍ରତିଷ୍ଠିତ କରିଛି। ଆସନ୍ତୁ ଆମେ ସମସ୍ତେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବା। ହେ ଜଗତର ନାଥ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ବର୍ଷା କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ, ସବସ୍କ୍ରାଇବ୍ ଆଉ ଲାଇକ୍ କରି ନିଜେ ସପୋର୍ଟ କରିବେ।